ଅଙ୍ଗ ଲିଭା କଥା, ଯେଉଁମାନେ ଲିଭେଇଛନ୍ତି ଭକ୍ତଙ୍କୁ, ଭଗବାନଙ୍କୁ ଜାଣିଛନ୍ତି, ନିଜେ ଅନୁଭବ କରିଛନ୍ତି, ସେମାନେ ହିଁ କହିପାରିବେ ଭାବର କଥା, ସେମାନେ କହିପାରିବେ ସେ ଦିବ୍ୟତାର କଥା। ଯଦି ଆମେ କିଛି ଅନୁଭବ କରିଛେ କୌଣସି ଘଟଣା ମାଧ୍ୟମରେ, ତାହାକୁ ମଧ୍ୟ ଆମେ ଯଦି ଉପସ୍ଥାପନ କରୁଛେ ମହାପ୍ରଭୁଙ୍କ ଆଗରେ, ତାହେଲେ ମଧ୍ୟ ସେ ଗୋଟିଏ ମନ୍ତ୍ର ସଦୃଶ୍ୟ କାମ କରେ ଏବଂ ଭଗବାନଙ୍କର ଭକ୍ତି ସଦୃଶ୍ୟ କାମ କରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ନାଁଟି କୁହନ୍ତୁ। ମୋ ନାଁ ହେଉଛି ରଞ୍ଜନ ପଣ୍ଡା। କୋଉଠୁ ଆସିଥିଲେ? ମୁଁ ଆସିଛି ତ ଭୁବନେଶ୍ୱରରୁ, ଆମ ଘର ହେଉଛି କଟକ ତ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କଲେ ମାନେ ସବୁଦିନ ଅଲୌକିକ ଲୀଳା ତାଙ୍କ ଭିତରେ ଦେଖିବାକୁ ମିଳେ। କେତେବେଳେ ଯେଉଁ ରୂପରେ ଯେତେବେଳେ ଆସିକି ଦେଖିବେ, ମାନେ ମହାପ୍ରଭୁଙ୍କର କିଛି ନା କିଛି ଗୋଟେ ଅଲୌକିକ କୃପା ଆପଣଙ୍କ ପ୍ରତି ଲାଗି ରହିଥିବ। ଆପଣ ସେମିତି ଜୀବନରେ କଣ ମହାପ୍ରଭୁଙ୍କ କୃପା ପାଇଛନ୍ତି? ଅଲୌକିକ ତ ଭଗବାନଙ୍କର ସଦାବେଳେ ଆଶୀର୍ବାଦ ରହିଛି। ଆଉ ମୋର ଆରାଧ୍ୟ ଦେବ ହେଉଛନ୍ତି ଜଗନ୍ନାଥ। ମୁଁ ଯାହା ଟିକେ କୋଉଠି କ'ଣ ଯାହା ଟିକେ ହେଇଗଲେ ମୁଁ ଜଗନ୍ନାଥଙ୍କୁ ଡାକିଦିଏ ଆଉ ମୋତେ ବହୁତ ଜାଗାରେ ସବୁ ଉଦ୍ଧାର କରିଛନ୍ତି। ଆଜିର ଅନୁଭୂତି, ମୁଁ ଯଦି ଆଜିର କଥା କହିବି, ମୋ ଲାଇଫର ସବୁଠୁ ମୋତେ ଲାଗୁଛି ଏଇଟା ଆଜି ସବୁଠୁ ବେଷ୍ଟ ଦିନ। ଆଉ ମୋତେ ଲାଗୁନି ଏମିତିଆ ଦିନ ଆଉ କେବେ ଆସିବ, ଏଇଭଳିଆ ଦର୍ଶନ କେବେ ଆସିବ। ମୁଁ ଆଜି ଆସିଥିଲି ପୁରୀ ଅଫିସ କାମରେ। ମୁଁ ଯେତେବେଳେ ସକାଳୁ ବାହାରିଲି, ମୋର ବହୁତ କିଛି ଅଲଗା କାମ ଥିଲା ଯେ ପୁରୀ ଯିବି, ଯିବିନି, ଯିବି, ଯିବିନି। ମୋତେ ସତିକା ଏକ ଅଦୃଶ୍ୟ ଶକ୍ତି ମୋତେ ଭିଡ଼ି ଆଣୁଥିଲା ପୁରୀକୁ। ମୁଁ ପୁରୀ ଦ୍ୱିପହରୁ ଘରୁ ବାହାରିଲି। ଘରୁ ବାହାରିଲା ପରେ ମାନେ ଜେନେରାଲି ମୁଁ ଆସେ ଅଫିସ କାମରେ, 6ଟା ସୁଦ୍ଧା ମୋ କାମ ସରିଯାଏ। ଆଜି ଏମିତି କ'ଣ ହେଲା, ଲେଟ୍ ହେଇଗଲା। ତାପରେ ମୋ ମନ ହେଲା ଜଗନ୍ନାଥ ଦର୍ଶନ, ମାନେ ସେଟା ଯେମିତି ଡାକିଲା ମୋତେ। ଆସିକି ଦେଖିଲି ସିଂହଦ୍ୱାରରେ ବହୁତ ବେଶୀ ଭିଡ଼ ନାହିଁ। ଗଲି, ପୁରା ଭିତର କାଠ ଦର୍ଶନ ହେଲା। ଆଉ ଭିତର କାଠରେ ମୁଁ ପୁଣି ଥିଲି ଫାଷ୍ଟରେ। ଲୋକ ଯାଉନଥିଲେ। ମୁଁ କହିଲି, ଯାଉନାହାନ୍ତି କାହିଁକି, ଏତେ ଭିଡ଼ କ'ଣ ହେଉଛି? ମୁଁ କହିଲି, ଯାହା ହଉ, ଆଜି ଗୋଟେ ଭଲ ଗୋଟେ ମୌକା ମିଳିଗଲା। ବହୁତ ସମୟ ମୁଁ ଦର୍ଶନ କଲି, କିନ୍ତୁ ଜଣା ପଡ଼ିଲା ଯେ ଆଉ ଟିକେ କିଛି ସମୟ ପରେ ଆଳତି ହବ। ସେ ଆଳତିର ଦର୍ଶନ, ମୋ ଜୀବନରେ କେବେ ମୁଁ ଏଭଳିଆ ଦର୍ଶନ କରିନଥିଲି। ପୁରା ଅଧଘଣ୍ଟା ଧରିକି, ଅଧଘଣ୍ଟା 20 ମିନିଟ୍, ଅଧଘଣ୍ଟା ଧରିକି ମୁଁ ଜଗନ୍ନାଥଙ୍କର ବିଲକୁଲ ସାମ୍ନାରେ ମୁଁ ପ୍ରଥମ ଥିଲି ଆଉ ଆଳତିର ପୁରା ଦିବ୍ୟ ଦର୍ଶନ କଲି। ମାନେ ସେଇଠୁ ଆଜି ମାନେ ଏପର୍ଯ୍ୟନ୍ତ ମୋ ଆଖିରୁ ଖାଲି ଲୁହ ବାହାରୁଛି। ମାନେ ସେଇ ଯୋଉ ସତରେ ଯୋଉ ଆପଣ ଭିତରେ ଯୋଉ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଫିଲିଂ ହଉଛି। ଆଉ ମୋ ହାତରେ ମୁଁ କେବେ ବି ଏଭଳିଆ ତୁଳସୀ ପାଇନଥିଲି। ମତେ ଯେମିତିକି ଜଣେ ଯାଚିକି ଦେଲେ, ଯେମିତିକି ଜଗନ୍ନାଥଙ୍କ ରୂପରେ କିଏ ଜଣେ ଆସିଲେ, ମତେ କହିଲେ ନିଅ ବୋଲି। ମୁଁ ଯେତେବେଳେ ଦର୍ଶନ କରିବାକୁ ଆସେ, ପଣ୍ଡାମାନଙ୍କୁ ତୁଳସୀ ମାଗେ, କିଏ ଦିଏନି, କିଏ କହେ ଚାହାରି, ବହୁତ ଭିଡ଼ ଥାଏ। କିନ୍ତୁ ଆଜି ମତେ ଜଣେ ଜଣେ ଯାଚିକି ଜଣେ ତୁଳସୀ ଦେଲା, ପ୍ଲସ୍ ସେଇ ଯୋଉ ଆଳତୀଙ୍କର ଯୋଉ ପ୍ରସାଦ, ସିଏ ମତେ ଜଣେ ଯାଚିକି ଦେଲେ। ମତେ ଲାଗୁଛି ଯେମିତି ଜଗନ୍ନାଥ ମତେ ଆଜି କୃପା ସିଏ କରିଛନ୍ତି। ଆଣିକି ଡାକିକି ଆଣିଛନ୍ତି, ମତେ ଭଲ ଭାବରେ ଦର୍ଶନ କରେଇଲେ। ଆଜି ଯାହା ବି କରିଛନ୍ତି, ସିଏ ସବୁ କରେଇଛନ୍ତି। ବହୁତ ସୁନ୍ଦର ତେଣୁକରି କଥା ଆଜିର କହିଲେ ଆଜିର ଯେ ଏ ଦିନଟା ଆଜିର ଅନୁଭୂତି ଯଦି ଏମିତି ରହୁଛି, ତାହେଲେ ସବୁଦିନ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା, ତାହେଲେ ସେ କିପରି ପ୍ରକାର ମାନେ ଅନୁଭବ ଆସିବ? ସତରେ ବାସ୍ତବିକ ସମସ୍ତଙ୍କ ପ୍ରତି ମହାପ୍ରଭୁ ସବୁ ଅଲୌକିକ ଘଟଣା ଘଟାନ୍ତି ଏବଂ ଏମିତି ଭାବରେ କୃପା କରନ୍ତି, ଆପଣଙ୍କୁ ଯେମିତି କୃପା କରିଛନ୍ତି। ସୁନ୍ଦର ଅନୁଭୂତି, ଧନ୍ୟବାଦ। ଆସନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ହେଉଛି ଦିବ୍ୟତା। ବାସ୍ତବରେ ସେ ମହାପ୍ରଭୁଙ୍କର ଯେଉଁମାନେ କରୁଣା ପାଇଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ହେଉଛନ୍ତି କୃପାମୟ। ସେ ହେଉଛନ୍ତି କୃପା ସିନ୍ଧୁ, ଦୟା ସିନ୍ଧୁର ବନ୍ଧୁ। ସେ ହେଉଛନ୍ତି ଜଗତକୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବା ସେ ମହାପ୍ରଭୁ। ଆମେ ଆଉ ଜଣେ ଭକ୍ତଙ୍କୁ ପଚାରୁଛେ।